ଆରବ୍ୟ ରଜନୀର ଅଜଣା କାହାଣୀ ଅପୂର୍ବ ସ୍ୱପ୍ନ ଲେଖକ ମନୋଜ ଦାସ ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ ବାଗଦାଦ ନଗରୀରେ ଯେଉଁ କେତେଜଣ ସୌଦାଗର ନିଜ ନିଜର ବଦାନ୍ୟତା ନିମନ୍ତେ ସମ୍ମାନ ଅର୍ଜନ କରିଥିଲେ ତନ୍ମଧ୍ୟରୁ ଜଣେ ହେଲେ ବାକାର ତାଙ୍କର ଥିଲା ତିନୋଟି ଜାହାଜ ନାନାଦି ପ୍ରଣୟ ଦ୍ରବ୍ୟ ଆମଦାନୀ ଓ ରପ୍ତାନୀ କରି ସେ ପ୍ରଚୁର ବିତ୍ତ ଉପାର୍ଜନ କରିଥିଲେ ନଗରୀର ଏକ ଜନବିରଳ ଅଞ୍ଚଳରେ ତାଙ୍କର ଗୋଟାଏ ବଡ଼ ଅଟ୍ଟାଳିକା ଥିଲା ସେ ଅଟ୍ଟାଳିକାକୁ ବେଷ୍ଟନ କରିଥିଲା 20 କଳା ମୁଗୁନି ପଥରର ସ୍ତମ୍ଭ ବାଗଦାଦ ବାହାରୁ ଆସୁଥିବା ଲୋକଙ୍କ ପାଇଁ ତାହା ଥିଲା ଏକ ଦର୍ଶନୀୟ ସ୍ଥାନ କିନ୍ତୁ ଦୁର୍ଯୋଗକୁ ସମୁଦ୍ରରେ ଭୀଷଣ ଝଡ଼ରେ ତାଙ୍କର 2 ଜାହାଜ ଡୁବିଗଲା ସେହି ବିପୁଳ କ୍ଷତିକୁ ସମ୍ଭାଳିବା ନିମନ୍ତେ ତାଙ୍କୁ ତୃତୀୟ ଜାହାଜଟି ବିକ୍ରି କରିଦେବାକୁ ପଡ଼ିଲା ସେହି ବ୍ୟଥା ସହ୍ୟ କରିନପାରି ସେ ପ୍ରାଣତ୍ୟାଗ କଲେ ଅକାଳରେ ଅଟ୍ଟାଳିକାରେ ଥିଲେ ତାଙ୍କ ସ୍ତ୍ରୀ ଏବଂ ଏକମାତ୍ର ସନ୍ତାନ ହାସାଦ ସେମାନେ ଚାକର ବାକର ରଖିବାର ସାମର୍ଥ୍ୟ ହରାଇଥିଲେ ହାସାଦର ବୟସ ମାତ୍ର 18 କିନ୍ତୁ ସେ ବୁଦ୍ଧିମାନ ନୂଆ ବ୍ୟବସାୟଟିଏ ସେ ଆରମ୍ଭ କରିପାରନ୍ତା କିନ୍ତୁ ସେଥିପାଇଁ ଲୋଡ଼ା ମୂଳଧନ ଘରେ ଯେତେ ଯାହା ମୂଲ୍ୟବାନ ସାମଗ୍ରୀ ଥିଲା ସବୁ ବିକ୍ରୟ ହୋଇଯାଇଥିଲା ହାସାଦକୁ ସବୁ ଅନ୍ଧକାର ଦିଶୁଥିଲା ଦିନେ ରାତିରେ ଉଭୟ ମା ଓ ପୁଅ ଅନାହାରରେ ରହିଲେ ପୁଅ ଭାବିଲା ଅଟ୍ଟାଳିକାଟି ବିକ୍ରୟ କରିଦେଲେ ବହୁତ ଅର୍ଥ ମିଳିବ ଏବଂ ସେଥିରେ ସେ ନୂଆ ବ୍ୟବସାୟଟିଏ ଆରମ୍ଭ କରିପାରିବ ତେବେ ସେ ଏକଥା ମଧ୍ୟ ଜାଣିଥାଏ ଅଟ୍ଟାଳିକା ବିକ୍ରି ହୋଇଗଲେ ତା ମା ବହୁତ ଦୁଃଖ ପାଇବେ ବହୁ ରାତି ଯାଏ ହାସାଦ ଅଟ୍ଟାଳିକାର ପଛପଟ ଅଗଣାରେ ଥିବା ଗୋଟାଏ ଶୁଖିଲା କୂଅ ପାଖରେ ବସି ଈଶ୍ୱରଙ୍କୁ ପ୍ରାର୍ଥନା କରୁଥାଏ କେତେବେଳେ ତାକୁ ନିଦ ଆସିଯାଇଥିଲା ସେ ସ୍ୱପ୍ନରେ ଦେଖିଲା ସନ୍ଥ ଭଳି ଦିଶୁଥିବା ଜଣେ ପୁରୁଷ ତାକୁ କହୁଛନ୍ତି ବାପା ଏଠି ବସି ରହିଲେ କ'ଣ ଦୁଃଖ ଚାଲିଯିବ ତୁ କାଇରୋ ଯା ତୋ ଭାଗ୍ୟ ବଦଳିଯିବ ସକାଳେ ଅବଶ୍ୟ ସ୍ୱପ୍ନଟି ତାର ମନେ ପଡ଼ିଲା କିନ୍ତୁ ସେ ତାହା ଉପରେ ଗୁରୁତ୍ୱ ଦେଲା ନାହିଁ ସେଦିନ ଜଣେ ଦୂର ସମ୍ପର୍କୀୟ ଭଦ୍ରଲୋକ ଆସି ତାକୁ କିଛି ଅର୍ଥ ଦେଇଗଲେ ବହୁ ବର୍ଷ ତଳେ ସେ ସେତକ ଅର୍ଥ ତା ବାପାଙ୍କଠାରୁ ଋଣ ଭାବରେ ନେଇଥିଲେ ମା ଓ ପୁଅ ସେ ଅର୍ଥ ଦ୍ୱାରା ଅନ୍ତତଃ ମାସଟିଏ ଖିଆପିଆ କରିପାରିବେ ହାସାଦ ଟିକିଏ ଆଶ୍ୱସ୍ତ ହେଲା ସେଦିନ ଏବଂ ତହିଁ ପରଦିନ ରାତିରେ ସେହି ସ୍ୱପ୍ନର ପୁନରାବୃତ୍ତି ଘଟିଲା ବିସ୍ମିତ ହୋଇ ହାସାଦ ତା ମାଙ୍କୁ ସେ କଥା ଜଣାଇଲା ପୁଅ ଯଦି ଏକ ହିଁ ସ୍ୱପ୍ନ 3 ଦେଖିଲୁଣି ତେବେ ତାହା ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେବା ଉଚିତ ଥରେ କାଇରୋ ଚାଲିଯା ମା ପରାମର୍ଶ ଦେଲେ ପରଦିନ ପ୍ରଭାତରୁ ହାସାଦ ଯାତ୍ରା ଆରମ୍ଭ କଲା ସେ କେବେ ହେଲେ କାଇରୋ ଯାଇନଥିଲା ଭାଗ୍ୟକୁ ଗୋଟିଏ ବଣିକ ଦଳ ସହ ସେ କିଛି ବାଟ ଗଲା କିନ୍ତୁ ସନ୍ଧ୍ୟାବେଳକୁ ସେ ଦଳ ବାଟ ଭାଙ୍ଗି ଅନ୍ୟତ୍ର ଗଲେ ହାସାଦକୁ କାଇରୋ ଅଭିମୁଖେ ଅଗ୍ରସର ହେବା ନିମନ୍ତେ ସେମାନେ ସଳଖ ବାଟ ଦେଖାଇଦେଲେ ସେ ସଳଖ ବାଟରେ ଯିବାକୁ ହେଲେ ଗୋଟାଏ ମରୁଭୂମି ପ୍ରାୟ ମୂଲକ ପାରି ହେବାକୁ ପଡ଼େ ଅନ୍ଧକାର ହୋଇ ଆସୁଥିଲା ମରୁଭୂମି ଭିତରେ ଠାଏ ଗୋଟାଏ ଛୋଟ ଗାଁ ଥିବାର ମନେ ହେଲା ରାତିଟି ସେହିଠାରେ କଟାଇବ ବୋଲି ମନସ୍ଥ କରି ହାସାଦ ସେହି ଦିଗକୁ ଚାଲିଲା ହାଲୁକା ଧରଣର ଏକ ବଣ ତେବେ ସେଠାରେ ଗୋଟାଏ ଘର ଥିଲା ହାସାଦ ସେ ଘର ପାଖରେ ପହଞ୍ଚି ଦେଖିଲା ସେଠି କେହି ନାହାନ୍ତି ସେ ବଡ଼ କ୍ଳାନ୍ତ ହୋଇପଡ଼ିଥିଲା ବାରନ୍ଦାର ଗୋଟାଏ କୋଣରେ ଶୋଇପଡ଼ିଲା ସେ ଘରେ ଡକାୟତମାନେ ଆସି ରାତିରେ ଖିଆପିଆ
ଓ ନିଜ ନିଜ ଭିତରେ ଲୁଣ୍ଠିତ ମାଲ ଭାଗ ବଣ୍ଟୁଆରା କରନ୍ତି। ସେଦିନ ମଧ୍ୟରାତ୍ରରେ ସେଠାରେ ସେମାନେ ସେସବୁ କରିସାରିବା ପରେ ହଠାତ୍ ବାରନ୍ଦାର ଗୋଟାଏ କୋଣରେ ହାସାଦ ଶୋଇଥିବାର ଦେଖି ତାକୁ ଘୋଷାରି ଘୋଷାରି ଘର ଭିତରକୁ ନେଇଗଲେ। ସେ ସୁଲତାନଙ୍କ ଗୁପ୍ତଚର ହୋଇଥିବ ବୋଲି ସେମାନେ ସନ୍ଦେହ କରୁଥିଲେ। ଡାକୁ ସର୍ଦ୍ଦାର ପିଟିବାକୁ ଯାଉ ଯାଉ ରହିଗଲା। ହାସାଦର ମୁହଁଟି ଦେଖି ତାର ମନେ ହେଲା ସେ ଟୋକା ଗୁପ୍ତଚର ହୋଇନପାରେ। ସେ ତାର ପରିଚୟ ପଚାରି ବୁଝିଲା। ସେ ତା ବାପା ବାକାରଙ୍କୁ ଜାଣିଥିଲା ଏବଂ ତାଙ୍କ ପ୍ରତି ସମ୍ମାନ ଥିଲା। ତୁ ଏମିତି ଚାଲି ଚାଲି କାଇରୋ ଯିବାର କାରଣ? ଡାକୁ ସର୍ଦ୍ଦାର ପଚାରିଲା। ହାସାଦ ସେମାନଙ୍କ ଦୁର୍ଯୋଗର କାହାଣୀ ଗପିଲା ଏବଂ ନିଜ ସ୍ୱପ୍ନ କଥା ମଧ୍ୟ ଗୋପନ ରଖିଲା ନାହିଁ। ଡାକୁ ସର୍ଦ୍ଦାର ଉଚ୍ଚକଣ୍ଠରେ ହସିଲା ଓ କହିଲା, ଟୋକା, ତୋର ବିଶେଷ ବୁଦ୍ଧିଶୁଦ୍ଧି ମନେ ହୁଏ ନାହିଁ। ମୁଁ ଆଜିକୁ 3 ବର୍ଷ ଧରି ଗୋଟାଏ ସ୍ୱପ୍ନ ଦେଖୁଛି। କେହି ଜଣେ ମୋତେ କହେ, ତୁ ବାଗଦାଦ ଯା, ସେଠାରେ ନଗରୀର ପୂର୍ବ ସୀମାନ୍ତରେ ଗୋଟାଏ ବଡ଼ କୋଠା ଅଛି, ତୁ ସେଠାରେ ଖୋଜାଖୋଜି କଲେ ତୋ ଭାଗ୍ୟ ବଦଳିଯିବ, ଡକାୟତି କରିବା ଦରକାର ହେବ ନାହିଁ, ମୁଁ ସେ ସ୍ୱପ୍ନକୁ ମୂଲ୍ୟ ଦେବି। ଅନ୍ତତଃ 9 ଥର ସେ ସ୍ୱପ୍ନ ଦେଖିଲିଣି, ଆଉ ତୁ 3 ଥର ମାତ୍ର ସ୍ୱପ୍ନଟାଏ ଦେଖି କାଇରୋ ଅଭିମୁଖେ ଚାଲିଛୁ। ହଉ ଯା, ପାଖରେ କେତେ ଟଙ୍କା ପଇସା ଅଛି? ହାସାଦ ତା ପାଖରେ ଯାହା ଥିଲା ବାହାର କରି ଡାକୁ ସର୍ଦ୍ଦାରକୁ ଦେଇଦେଲା। ଡାକୁ ସର୍ଦ୍ଦାର ଅଟ୍ଟହାସ୍ୟ କଲା। ତୁ ଭାବିଲୁ ମୁଁ ତୋଠାରୁ ଛଡ଼େଇ ନେବା ପାଇଁ କେତେ ପଇସା ପାଖରେ ରଖିଛୁ ବୋଲି ପଚାରୁଥିଲି? ବାକାରଙ୍କ ପୁଅ ପ୍ରତି ମୁଁ ସେମିତି ବ୍ୟବହାର କରନ୍ତି? ଏହା କହି ସେ ହାସାଦ ହାତରେ ବେଶ କିଛି ଟଙ୍କା ଗୁଞ୍ଜି ଦେଲା ଓ କହିଲା, ସାବଧାନରେ ଯିବୁ, କାଇରୋ ସହରରେ ତୋର ଚିହ୍ନା ଲୋକ ତ କେହି ନାହାନ୍ତି, ଖର୍ଚ୍ଚ ଅଧିକ ହୋଇପାରେ, ତେଣୁ ଏତିକି ରଖିଥା। ଡାକୁ ସର୍ଦ୍ଦାର ହାସାଦକୁ ଖିଆପିଆ ଖରାଇଲା ଏବଂ ସେହି କୋଠରୀ ଭିତରେ ଶୋଇବାର ବ୍ୟବସ୍ଥା କରିଦେଲା। ସକାଳେ ହାସାଦର ନିଦ ଭାଙ୍ଗିବା ବେଳକୁ ଡକାୟତମାନେ ଚାଲିଗଲେଣି। ସେ ପୁଣି ଯାତ୍ରାରମ୍ଭ କଲା। ବାଟରେ କାଇରୋ ଅଭିମୁଖେ ଯାଉଥିବା ଦଳେ ଯାତ୍ରୀଙ୍କ ସହ ତାର ଭେଟ ହେଲା। ସେମାନଙ୍କଠି ଗୋଟାଏ ଅଧିକା ଓଟ ଥିଲା। ଅଳ୍ପ କିଛି ଦେଇ ହାସାଦ ସେହି ଓଟ ଯୋଗେ ସେ ଦଳ ସହ କାଇରୋ ସୀମାନ୍ତରେ ପହଞ୍ଚିବା ବେଳକୁ ରାତି ହୋଇଆସିଲାଣି। ରାତିରେ ସେ କେଉଁଠି ରହିବ ବୁଝିପାରୁନଥିଲା। ସେ ଯାତ୍ରୀ ଦଳ ତାକୁ ଗୋଟାଏ ବଡ଼ ମସଜିଦ ଦେଖାଇ ଦେଇ କହିଲେ, ଏହି ହତା ଭିତରେ ଶୋଇପଡ଼, କେହି କିଛି କରିବେ ନାହିଁ। ହାସାଦ ଗୋଟାଏ ପାଖ ଦୋକାନରୁ କିଛି ଖିଆପିଆ କରିନେଇ ମସଜିଦର ପ୍ରଶସ୍ତ ଅଗଣାରେ ଶୋଇଗଲା। ମସଜିଦ ପାଖରେ ଥିଲା ଜଣେ ଧନିକଙ୍କ ପ୍ରସାଦ। ମଝିରାତି ବେଳକୁ ଦଳେ ଡାକୁ ପଶିଥିଲେ ସେ ଘରେ। ଦୈବାତ ସରକାରୀ ନଗରୀ ରକ୍ଷା ବାହିନୀ ସେମାନଙ୍କୁ ଦେଖି ପକାଇଲେ। ଡାକୁମାନେ ମସଜିଦ ଭିତରକୁ ଡେଇଁ ପଡ଼ି ପାଚେରି କବାଟ ଭିତରୁ ଖୋଲି ରାସ୍ତାକୁ ପଳାଇ ଦୌଡ଼ିଲେ। ମସଜିଦ ଭିତରେ କିଛି ବିପଦର ସମ୍ଭାବନା ଦେଖାଦେଇଛି, ଏମିତି କିଛି ଅସ୍ପଷ୍ଟ ଧାରଣାର ବଶବର୍ତ୍ତୀ ହୋଇ ହାସାଦ ମଧ୍ୟ ଦୌଡ଼ିଲା। ନଗରରକ୍ଷୀମାନେ କିନ୍ତୁ ଡାକୁମାନଙ୍କୁ କାବୁ କରିନେଲେ। ସେମାନଙ୍କ ସହ ବନ୍ଧା ହେଲା ହାସାଦ ମଧ୍ୟ। ପରଦିନ ସେମାନଙ୍କୁ କାଜିଙ୍କ ଅଦାଲତରେ ହାଜର କରାହେଲା। ଧରାପଡ଼ିଥିବା ଡାକୁମାନେ ଚିହ୍ନା ଦାଗୀ, କିନ୍ତୁ ହାସାଦର ବେଶ ପୋଷାକ ଓ ଚେହେରାରୁ ବୁଝିହେଲା ଯେ ଟୋକା ସେମିତି ଦୁଷ୍ଟ ଦଳର ଲୋକ ହୋଇପାରେ ନା। କାଜିଙ୍କ ପ୍ରଶ୍ନରେ ସେ ନିଷ୍କପଟରେ ତା ହାଲଚାଲ କହିଗଲା। ଶେଷରେ କହିଲା ତାକୁ କାଇରୋ ନେଇ ଆସିଥିବା ସ୍ୱପ୍ନ ବୃତ୍ତାନ୍ତ। କାଜି ଏମିତି ଜୋରରେ ହସିଲେ ଯେ ତାଙ୍କ ନିଜ କର୍ମଚାରୀମାନେ ମଧ୍ୟ କାବା ହୋଇଗଲେ। ଯୁବକ, ତମେ କେଡ଼େ ଓଲୁ! ଗତ 6 ବର୍ଷ ଭିତରେ ମୁଁ ଅନ୍ତତଃ 12 ଥର ଦେଖିଥିବି ସେହି ଗୋଟାଏ ସ୍ୱପ୍ନ। କେହି ଜଣେ କହେ, ଯାଅ ବାଗଦାଦ,
ସହରର ପୂର୍ବ ସୀମାନ୍ତରେ ରହିଛି ଗୋଟିଏ ଅଟ୍ଟାଳିକା। ତାକୁ ବେଷ୍ଟନ କରିଛି 20 ସରିକି କଳା ମାର୍ବଲ ସ୍ତମ୍ଭ। ସେ ଅଟ୍ଟାଳିକାର ପଛପଟରେ ରହିଛି ଶୁଖିଲା କୂଅଟାଏ। ଖୋଳିବ, ତମ ଭାଗ୍ୟ ବଦଳିଯିବ। ଆହୁରି ଥରେ ହସି ଦେଇ କାଜି କହିଲେ, ଆଉ ଯୁବକ, ତମେ ଥରେ ଅଧେ ସେହି ଧରଣର ସ୍ୱପ୍ନଟାଏ ଦେଖି ଦୌଡ଼ି ଆସିଲ ଏତେ ଦୂରକୁ। ଯାଅ ବାବୁ, ମା କୋଳକୁ ଫେରିଯାଅ। ଯଦି କହିବ, ମୁଁ ସେଠାକାର କାଜିଙ୍କ ପାଖକୁ ଚିଠିଟାଏ ଦେବି, ତମକୁ ସେ ସମ୍ଭବ ହେଲେ ଚାକିରିଟାଏ ଦେବେ। ଆପଣଙ୍କୁ ବିଶେଷ ଧନ୍ୟବାଦ, ମୁଁ ଫେରିଯାଉଛି। ଏହା କହି ହାସାଦ ବିସ୍ମୟ ଓ ପୁଲକ ଭରେ ରାସ୍ତାକୁ ବାହାରି ଆସିଲା। କାଜି ଯେଉଁ ସ୍ୱପ୍ନଦୃଷ୍ଟ ସ୍ଥାନର ବର୍ଣ୍ଣନା ଦେଲେ, ତାହା ତାହାରି ଅଟ୍ଟାଳିକା। ଭାଗ୍ୟକୁ ବାଗଦାଦ ଅଭିମୁଖେ ବାହାରିଥିବା ଗୋଟିଏ ବଣିକ ଦଳ ସହ ତାର ଭେଟ ହେଲା। ସେମାନଙ୍କ ସୌଜନ୍ୟରୁ ଓଟ ଯୋଗେ ସେ ତୃତୀୟ ଦିନ ବାଗଦାଦରେ ପହଞ୍ଚିଲା। ମାକୁ ସବୁ କହିଲା। ଦୁହେଁ ଯାଇ ଶୁଖିଲା କୂଅ ତଳ ଖୋଳିଲେ, ବାହାରି ପଡ଼ିଲା ଗୋଟାଏ ଧାତୁ ସିନ୍ଧୁକ। ତାକୁ ଉପରକୁ ଆଣିବା ସହଜ ନଥିଲା। ସେଇଠି ତାକୁ ଖୋଲାଯିବା ବେଳକୁ ଦେଖାଗଲା ସୁନା ଖଣ୍ଡମାନ ସେଥିରେ ସଜ୍ଜିତ ହୋଇ ରହିଛି। ମା ପୁଅ ଓଳିକଯାକ ଲାଗି ସୁନାତକ ଘର ଭିତରକୁ ଆଣିଲେ। ଶୁଭଦିନ ଦେଖି ହାସାଦ ଗୋଟାଏ ନୂଆ ବ୍ୟବସାୟ ଆରମ୍ଭ କଲା। ତା ପରଲୋକଗତ ପିତାଙ୍କର ଏତେ ସୁନାମ ଥିଲା ଯେ ଅଳ୍ପ ଦିନ ଭିତରେ ହାସାଦକୁ ତା ଉଦ୍ୟୋଗରେ ଆଶାତୀତ ସଫଳତା ମିଳିଲା।